ଓଡ଼ିଶାର ଅଗଣିତ ସିନେପ୍ରେମୀ ସଙ୍ଗୀତ ପ୍ରେମୀ ଦର୍ଶକ ବନ୍ଧୁମାନେ ମୋର ପ୍ରଣାମ। ମୁଁ ବିଦ୍ୟାଧର ସାହୁ, ଏକାଧାରରେ ମ୍ୟୁଜିକ୍ ଡାଇରେକ୍ଟର, ଆରେଞ୍ଜର ଏବଂ ଗୋଟେ ସାଉଣ୍ଡ ଇଞ୍ଜିନିୟର। ମୋ ନିଜ ଷ୍ଟୁଡ଼ିଓ ଅଛି ମହାବୀର ଷ୍ଟୁଡ଼ିଓ। ଯେ ଆଜି ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ, ଅଶୋକ ମଲ୍ଲିକ ବାବୁ ତ ତାଙ୍କର ଆଜି ମିଛ ଦୁନିଆର ଗୀତ ଶୁଭାରମ୍ଭ ହେଲା, ରେକର୍ଡିଂ ହେଲା। ଏଥିରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଗୌତମ ଦା, ଜଣେ ଗୀତିକାର ଏବଂ ମ୍ୟୁଜିକ୍ ଡାଇରେକ୍ଟର ବିଷୟରେ ସେ ପୁରା ମାହିର। ସବୁଠୁ ବେଶୀ ମୁଁ ଧନ୍ୟବାଦ ଦେବି ତୁଷାରକାନ୍ତ ବାବୁଙ୍କୁ ପ୍ରଡ୍ୟୁସର ହିସାବରେ। ତାଙ୍କର କୋପରେସନ, ତାଙ୍କର କଥାବାର୍ତ୍ତା, ତାଙ୍କର ଆଟିଚ୍ୟୁଡ୍, ତାଙ୍କର ପ୍ରେରଣା ଏ କାମ କରିବାକୁ ଅଶୋକ ମଲ୍ଲିକ ବାବୁଙ୍କୁ ଏବଂ ଆମମାନଙ୍କୁ ସମସ୍ତଙ୍କୁ ବହୁତ ଆଗକୁ ନେବ। କାରଣ ମେନ୍ ହେଉଛି ପ୍ରଡ୍ୟୁସର ଯଦି କୌଣସି କାମରେ ଇଣ୍ଟରଫେରେନ୍ସ କରନ୍ତି ସେଇଟା ଗୋଟେ ପ୍ରୋବ୍ଲେମ ହେଇଯାଏ। କ'ଣ ନା, ଡାଇରେକ୍ଟର ଏବଂ ମ୍ୟୁଜିକ୍ର ଅଲ୍ ଦି ଆର୍ଟିଷ୍ଟ ଏଣ୍ଡ ଟେକ୍ନିସିଆନ୍ ମାନଙ୍କୁ ଯେଉଁଟା ସେମାନେ ପଛକୁ ଭିଡ଼ି ଚାଲନ୍ତି। ଯଦି ପ୍ରଡ୍ୟୁସର ସବୁବେଳେ ତାଙ୍କୁ ଏନକରେଜ କରିକି ତାଙ୍କୁ ପ୍ରେରଣା ଦେଇକି ଆଗକୁ ଚାଲିବା ପାଇଁ କହିବ, ସେମାନେ ବହୁତ ବଢ଼ିଆ କାମ କରନ୍ତି ଏବଂ ବହୁତ ଭଲ ସକ୍ସେସଫୁଲ ଜିନିଷରେ ବାହାରି ପଡ଼େ। ବିଶେଷ କରି ଏଇ ତ ଦୁନିଆର ଷ୍ଟୋରି, ଯାହା ମୋତେ ଆଜି ଅଶୋକ ବାବୁ ମୋତେ ଡିସ୍କସନ୍ କଲେ, ସୁନ୍ଦର ଷ୍ଟୋରିଟିଏ, ପୁରା ଓଡ଼ିଆ ରୁଚିକୁ ନେଇକି ତିଆରି କରାଯାଇଛି। ଏଥିରେ କୌଣସି ବାହାର ଜିନିଷ ଭାଷାଭାଷୀ କିଛି ତା ଭିତରେ ମିକ୍ସ ନାହିଁ। ନିଛ ଓଡ଼ିଆର ଟେଷ୍ଟ, ନିଛର ଓଡ଼ିଆଙ୍କର ମନପସନ୍ଦ ଜିନିଷ ତା ଭିତରେ ପୁରା ମସଲା ଅଛି। ଏବଂ ତାଙ୍କର ପ୍ରେରଣା ଏବଂ ତୁଷାରକାନ୍ତଙ୍କ ପ୍ରେରଣାରେ ଗୌତମ ଦା ବହୁତ ବଢ଼ିଆ କମ୍ପୋଜିସନ୍ କରିଛନ୍ତି ଆଜି ଗୋଟେ ଗୀତ, ଏବଂ ଆଗକୁ ଆଉ କିଛି ଅନ୍ୟ ଗୀତଗୁଡ଼ା କମ୍ପୋଜ୍ କରିବେ। ମୁଁ ଏଠି ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ, ଯେ ପୂର୍ବରୁ ଅଶୋକ ମଲ୍ଲିକ ବାବୁ ସୁନ୍ଦର ଭାବରେ ବହୁତ ନାଁ କମେଇଛନ୍ତି ଡିଡିରେ, ଦୂରଦର୍ଶନରେ। ତାଙ୍କର ଗୁଡ଼ାଏ ସିରିଏଲ୍ ରିଲିଜ୍ ହେଇଛି, ଆଉ ସିନେମା କଥା ତ ତାଙ୍କୁ ଆଉ କିଛି କହିହେବନି। କାରଣ ସେ ଗତ ଫିଲ୍ମ ଯେଉଁଟା କଲେ ଯେ ମୁଁ ଗୋଟେ ଦୁଷ୍ଟ ପିଲା, ଏତେ ସୁନ୍ଦର ଆଉଟପୁଟ୍ ଦେଲେ ଯେଉଁଟାକି ଓଡ଼ିଆ ଦର୍ଶକଙ୍କୁ ବହୁତ ଖୁସିରେ ତା ଗ୍ରହଣ କଲେ, ବହୁତ ଭଲ ଲାଗିଲା। ତେଣୁ ସେଥିପାଇଁ ସେ ଆଗେଇ ଚାଲିଛନ୍ତି ବର୍ତ୍ତମାନ ଏ ଫିଲ୍ମଟା କେମିତି ସେ ସକ୍ସେସଫୁଲ୍ ଷ୍ଟୋରି କରିକି ଆଗକୁ ଯିବେ, ସେଥିପାଇଁ ଆମମାନଙ୍କର ସାରା ନେଇକି ଆମ ସାର ବସି ଡିସ୍କସନ୍ କରିକି ଆମକୁ ପ୍ରେରଣା ଦେଇକି ଆମକୁ କାମ ଚଲେଇଛନ୍ତି। ତାଙ୍କର ଗୋଟିଏ ଗୋଟିଏ ସିରିଏଲ୍ ଦୂରଦର୍ଶନ ଗୋଟେ ଗୋଟେ ମାଇଲ୍ ଷ୍ଟୋନ୍, ଆପଣମାନଙ୍କ ମନେ ଥିବ ଗୋଟେ ସିରିଏଲ୍ ଥିଲା ମିଷ୍ଟର ରାଜୁ 1998 ମସିହାରେ ଥିଲା ମିଷ୍ଟର ରାଜୁ, ବହୁତ ନାଁ କମେଇଥିଲା। ତାପରେ ସିରିଏଲ୍ ଆସିଲା ରଙ୍ଗବତୀ କନକଲତା, ତାପରେ ଆସିଲା mrraju420.com, ତାପରେ ଆସିଲା ହାଇରେ ଦୁନିଆ, ତାପରେ ହେଲା ଗୌରୀ, ତାପରେ ହେଲା ଗୌରୀ ଗୌରୀ ପରେ ପରେ କଣ ହେଲା ମୋର ଦୁଷ୍ଟ ପିଲା, ତାପରେ ତାର ମ୍ୟୁଜିକ୍ ଡାଇରେକ୍ଟର ଗୌରୀ ପରେ ପରେ ଠିକ ଗୌରୀ ପରେ ପରେ ଆରମ୍ଭ ହେଲା ମୁଁ ଗୋଟେ ଦୁଷ୍ଟ ପିଲା। ପ୍ରକୃତରେ ସେ ଗୋଟେ ଦୁଷ୍ଟ ପିଲା, ଭାରି ଚଗଲା, ସେ କାମରେ ଏତେ ମାହିର ଏବଂ ଏତେ ଫାଷ୍ଟ ତାଙ୍କ କାମରେ। ଆପଣ ଯେତେବେଳେ ଆପଣ ସୁଟିଂ ଥିଏଟରକୁ ଆସିବେ ଏବଂ ତାଙ୍କ ସହିତ ମିଶିବେ ଦେଖିବେ, ତାଙ୍କ ଭଳିଆ ଫାଷ୍ଟନେସ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମିଳିବା ବହୁତ କମ୍। ଏତେ ଫାଷ୍ଟଲି ଏବେ ଏତେ କୋପରେଟିଭଲି ସେମାନେ ଟେକ୍ନିସିଆନ୍ ମାନଙ୍କୁ, ଆର୍ଟିଷ୍ଟ ମାନଙ୍କୁ ନେଇ କାମ କରନ୍ତି, ଆପଣଙ୍କୁ ଦେଖିଲେ ଖୁସି ଲାଗିବ। ଯାହା ହେଉ, ମୁଁ ଏଠି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ସବୁଯାକ ପ୍ଲାନିଂ ଏବଂ ତାଙ୍କର ସବୁଯାକ ଷ୍ଟୋରି ଏଣ୍ଡ ଫିଲ୍ମଟା ବହୁତ ଶୀଘ୍ର ବହୁତ ଭଲରେ ଭଲରେ ଆଗକୁ ଚାଲୁ। କାମ ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ପୁଣି ଚାଲିବ ସୁଟିଂ, ପୁଣି ଚାଲିବ ଗୀତ ରେକର୍ଡିଂ। ତେଣୁ ମୁଁ ଜଗନ୍ନାଥ ଭାବରେ ପ୍ରାର୍ଥନା କରିବି ଏ ଫିଲ୍ମଟି ନିଶ୍ଚିତ ଭାବରେ ସଫଳକୃତି ହେଉ। ବିଶେଷ କରି ଆପଣମାନଙ୍କର ଆଶୀର୍ବାଦ ହେଉଛି ଆମମାନଙ୍କର କାମ୍ୟ, ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ ଯେମିତି ଏ ଫିଲ୍ମ ଏ ଷ୍ଟୋରି ଯେମିତି ଆଗକୁ ବହୁତ ନବ। ରହୁଛି, ମୁଁ ବିଦ୍ୟାଧର ସାହୁ, ଧନ୍ୟବାଦ।